ମଧ୍ୟପ୍ରଦେଶରେ ଜଳ ତାଣ୍ଡବ ଲଗାଣ ବର୍ଷା ଯୋଗୁଁ ଅଧିକାଂଶ ନଦୀରେ ଆସିଛି ବନ୍ୟା ଜଳ। ଦିନ୍ଦୋରି ଅନ୍ତର୍ଗତ କାର୍ମୋର ନଦୀରେ ଜଳପତନ ବୃଦ୍ଧି ଯୋଗୁଁ ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। କାର୍ମୋର ନଦୀରେ ବନ୍ୟା ଆସିବା ପରେ ବହୁ ଅଞ୍ଚଳ ହୋଇଛି ଜଳପ୍ଲାବିତ। ବିଭିନ୍ନ ମନ୍ଦିରରେ ବି ପଶିଛି ବନ୍ୟା ଜଳ। ରାସ୍ତା ଓ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ବିପନ୍ନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ସଜାଗ ଦୃଷ୍ଟି ରଖାଯାଇଛି।